ଭାଇ, ଏ ଦୁନିଆରେ ନିଜର କର୍ମ ବଡ଼ ନା କର୍ମକୁ ପରିଚାଳିତ କରୁଥିବା ଭଗବାନ ବଡ଼? ଏ ପ୍ରଶ୍ନଟିର ଉତ୍ତର କିଛି ଉଦାହରଣ ମାଧ୍ୟମରେ ବୁଝାଇବାକୁ ଚେଷ୍ଟା କରୁଛି। ଭୁଲ ଠିକ୍ ବିଚାର କରି କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଭାଇ, ଆପଣମାନେ କୁହନ୍ତୁ ନା, ମାତା ସୀତାଙ୍କର ରକ୍ଷାକର୍ତ୍ତା ପ୍ରଭୁ ଶ୍ରୀରାମ ଥିଲେ। ପ୍ରଭୁ ଶ୍ରୀରାମଙ୍କ ସହିତ ଲକ୍ଷ୍ମଣ ବି ଥିଲେ, କିନ୍ତୁ ହରଣ ସମୟରେ ପାଖରେ କାହିଁକି କେହି ନଥିଲେ? ଦ୍ରୌପଦୀଙ୍କ ପାଖରେ ପଞ୍ଚୁ ପାଣ୍ଡବ ସହିତ ପିତାମହ ଭୀଷ୍ମ ଓ ଅନେକ ବୟୋଜ୍ୟେଷ୍ଠ ଥିଲେ, କିନ୍ତୁ ଦ୍ରୌପଦୀଙ୍କ ବସ୍ତ୍ରହରଣ ବେଳେ କେହି ବି ରକ୍ଷା କରିନଥିଲେ। ଦଶରଥ ରାଜାଙ୍କର 4 ପୁତ୍ର ଥିଲେ, କିନ୍ତୁ ମରଣ ସମୟରେ ସାହାରା କେହି ହେଇନଥିଲେ। ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ସୁଦର୍ଶନ ଚକ୍ରଧାରୀ ଥିଲେ, କିନ୍ତୁ ଶରାଘାତ ସମୟରେ କେହି ବି ରକ୍ଷା କରିନଥିଲେ। ପ୍ରକୃତ ସତ ଆଜିଠାରୁ ଜାଣି ରଖିବା ଉଚିତ ଯେ ଏ ସଂସାରରେ କେବଳ କର୍ମ ହିଁ ନିଜର ସାଥ ଦେଇଥାଏ, ନଚେତ୍ ଯାହାଙ୍କ ନାମକୁ ଧରିଲେ ଅସଂଖ୍ୟ ପାପ ଦୂର ହୋଇଥାଏ। ପ୍ରଭୁ ରାମ କ'ଣ ସୀତାଙ୍କୁ ବଞ୍ଚେଇ ପାରିନଥାନ୍ତେ? କୁରୁସଭାରେ ଅନେକ ବୀର ଥିଲେ। ଦ୍ରୌପଦୀଙ୍କ କର୍ମ ପାଇଁ ଅପମାନ ଭୋଗିବାକୁ ପଡ଼ିଥିଲା। ଦଶରଥ ନିଜର କର୍ମ ପାଇଁ ପୁତ୍ରମୁଖ ଦେଖିପାରି ନଥିଲେ। ସ୍ୱୟଂ ଭଗବାନ ବି ଶରାଘାତରେ ପ୍ରାଣତ୍ୟାଗ କରିଥିଲେ। ତେଣୁ ଆପଣଙ୍କ ପ୍ରଶ୍ନର ଉତ୍ତର ହେଉଛି ଭଗବାନ ନୁହେଁ, କର୍ମ ହିଁ ସର୍ବଶ୍ରେଷ୍ଠ। ନରଠାରୁ ଭଗବାନ ଯିଏ ଯେମିତି କର୍ମ କରିଛି ସେ ସେମିତି ହିଁ ଭୋଗିଛି।